ନମସ୍କାର, ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁଭାଷ। ଦର୍ଶକ ବନ୍ଧୁ, ଏ ଯେଉଁ ସିଡ଼ି ବା ଷ୍ଟେୟାର କେସ୍ ଦେଖୁଛନ୍ତି, ଯଦି ଏମିତି ଷ୍ଟେୟାର କେସ୍ ଆପଣଙ୍କ ଘରେ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଏହାର ଖର୍ଚ୍ଚ କେତେ ଆସିବ, ଫିଟିଂ ଚାର୍ଜ କେତେ ଆସିବ, ମାଲ ମେଟେରିଆଲର ଖର୍ଚ୍ଚ କେତେ ଆସିବ, ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଆଗକୁ ଦେବି। ଏହା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ମୋର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଡିସ୍କ୍ରିପସନ୍ରେ ଏବଂ ସ୍କ୍ରିନ୍ରେ ମଧ୍ୟ ମିଳିଯିବ। ଆପଣ ହ୍ୱାଟ୍ସଆପ୍ ଜରିଆରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ତେବେ ଚାଲନ୍ତୁ, ଏହାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ତିଆରି ହେଉଛି, ସାଥିରେ ଆପଣଙ୍କର ରେଟ୍ ମଧ୍ୟ ଆପଣଙ୍କୁ କହିବି। ଏଇଟା ଦେଖୁଛନ୍ତି, ବର୍ତ୍ତମାନ ଆମେ ଷ୍ଟେପ୍ ବନେଇବା ଆରମ୍ଭ କରୁଛୁ, କାରଣ ଆମେ ଏଠି ଟ୍ରିପଲ୍ ମୋଲ୍ଡିଂ କରିଛୁ। ତିନିଟା କଲର୍ ରହିବ ଷ୍ଟେପ୍ ସାମ୍ନାରେ, ଯେମିତିକି ଆପଣ ଦେଖିଲେ ପ୍ରିଭିୟସ୍ ଭିଡ଼ିଓରେ। ଦେଖନ୍ତୁ, ଏଭଳି ଆପଣ ପଟି କାଟି ଆରାଲାଇଟ୍ ଅଠା ଦେଇଛି, ଏହାକୁ ଜଏଣ୍ଟ କରୁଛୁ। ଏଠି ଯେଉଁ ମାର୍ବଲ ଆମେ ୟୁଜ୍ କରିଛୁ, ଏଇଟା ହେଉଛି ହ୍ୱାଇଟ୍ ମାର୍ବଲ, ଯାହାର ରେଟ୍ ରହିଛି 45ରୁ 50 ଟଙ୍କା। ଆପଣଙ୍କ ଏରିଆରେ କେତେ କ'ଣ ମିଳୁଥିବ, ପ୍ରାୟ ଓଡ଼ିଶାରେ ଏ ରେଟ୍ରେ ମିଳିଯାଉଛି, 45ରୁ 50 ଟଙ୍କା ପର୍ ସ୍କୋୟାର ଫିଟ୍। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ଶୁଖିଗଲା ପରେ ଆପଣ ଟ୍ରିପଲ୍ ମୋଲ୍ଡିଂ କରିବା ଆରମ୍ଭ କଲୁ। ଟ୍ରିପଲ୍ ମୋଲ୍ଡିଂ ଦୁଇଟା ପ୍ରୋସେସ୍ରେ ହୁଏ। ଗୋଟିଏ ହେଉଛି ମଝିରେ ଆପଣ ବ୍ରାସ୍ ପଟି ଦେଇ ଅଠାରେ ଜଏଣ୍ଟ କରିପାରିବେ। ଏଠି କିନ୍ତୁ ଆମେ ଟିକେ ଅଲଗା ପ୍ରୋସେସ୍ କରିଛୁ, ନୂଆ କିଛି ଟ୍ରାଏ କରିଛୁ। ଏଥିରେ ଆମେ ମଝିରେ ଇପକ୍ସି ଫିଲିଂ କରିବୁ। ଦେଖନ୍ତୁ, ଏଇଟା ଗ୍ରୁଭ୍ କାଟିଦେଲୁ ଆମେ। ଏଥିରେ ଇପକ୍ସି ଆପଣଙ୍କୁ 3 ଏମ୍ଏମ୍ର କିମ୍ବା 4 ଏମ୍ଏମ୍ର ଭରିଦେଲେ ବହୁତ ମଜବୁତ ମଜବୁତ ରହେ। ଇପକ୍ସି କେବେ ବି ବାହାରେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏଇ କଟ୍ ହେଇଗଲା। ଏଠି ଆମେ ବ୍ଲାକ୍ ଇପକ୍ସିର ବ୍ୟବହାର କରିଛୁ। ଆପଣ ଚାହିଁଲେ ରେଡ଼୍ କିମ୍ବା ଆପଣଙ୍କର ଯଦି ହ୍ୱାଇଟ୍ ମାର୍ବଲ, ବ୍ଲାକ୍ ଗ୍ରାନାଇଟ୍ରେ କରୁଛନ୍ତି, ତେବେ ହ୍ୱାଇଟ୍ ଇପକ୍ସି ୟୁଜ୍ କରିପାରିବେ କିମ୍ବା ଗୋଲ୍ଡେନ୍ କଲର୍ର କରିପାରିବେ ହ୍ୱାଇଟ୍ ଦେହରେ। ତେଣୁ ଆପଣ କଏଲ୍ କଲର୍ ଆପଣଙ୍କ ପଥର ହିସାବରେ ଚଏସ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ଫିଲିଂ ହେଇଗଲା। ବର୍ତ୍ତମାନ ଏହାର ପ୍ରୋସେସ୍ ଆରମ୍ଭ କରୁଛୁ ମୋଲ୍ଡିଂ କରିବାର, ପଲିସିଂ। ଦେଖନ୍ତୁ, ଏ ଯେଉଁ ଏଠି ଯେଉଁ ପଲିସ୍ ହେଉଛି, ଏହାର ଚାର୍ଜ ମଧ୍ୟ ରହିଛି ଅଲଗା। ଆପଣ ଯଦି ସିଙ୍ଗଲ୍ ମୋଲ୍ଡିଂ କରୁଛନ୍ତି, ଆପଣଙ୍କୁ 20 ଟଙ୍କା ପଡ଼ୁଛି। ଯଦି ଡବଲ୍ ମୋଲ୍ଡିଂ କରୁଛନ୍ତି, 25 ଟଙ୍କା ଏବଂ ଟ୍ରିପଲ୍ ମୋଲ୍ଡିଂ କଲେ ଆପଣଙ୍କୁ 30 ଟଙ୍କା ପର୍ ରନିଂ ଫିଟ୍ ହିସାବରେ ପଡ଼ିବ। ମାନେ ଆପଣଙ୍କୁ ସିଧା ସିଧା ଧରନ୍ତୁ, ଆପଣଙ୍କ ଷ୍ଟେୟାର ରହିଛି 4 ଫୁଟ, 4 ଫୁଟ ହିଁ ରନିଂରେ ମପା ହେବ। ସାଇଡ଼୍ରେ 1 ଫୁଟ ରହିବ, 5 ଫୁଟ ରହିବ। ଏଠି ଆମେ ଯେଉଁ ଷ୍ଟେପ୍ଟା କରିଛୁ, ଏଇଟା 3.5 ଫୁଟର ପ୍ଲସ୍ ଗୋଟେ ସାଇଡ଼୍ ରହିବ ଫୁଟେ, 4.5 ଫୁଟ ହିସାବରେ ମପା ହେବ। ଦେଖନ୍ତୁ, ବର୍ତ୍ତମାନ ପଲିସ୍ ହେଇଗଲା ପରେ ଏପଟେ ଗୋଟିଏ ଲାଇନ୍ ଆପଣଙ୍କୁ ଦେଖାଯିବ ବ୍ଲାକ୍ କଲର୍ର, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଲାଗିବ ଆପଣଙ୍କର ପାହାଚ ଯେତେବେଳେ ପଲିସ୍ ହେଇଯିବ। ବର୍ତ୍ତମାନ ଆମେ ମୋଲ୍ଡିଂ କରିଦେଉଛୁ, କାରଣ ଲାଗିଗଲା ପରେ ଏଠି ଆଉ ପଲିସିଂ କରିହେବ ନାହିଁ ବା ମୋଲ୍ଡିଂ କରିହେବ ନାହିଁ। ତେଣୁ ଆମେ ଲଗେଇବା ପୂର୍ବରୁ ଏସବୁ ଜିନିଷ କରିଦେଉଛୁ। ବାକି ପଲିସିଂ ଲାଗି ସାରିଲା ପରେ ଷ୍ଟେପ୍ ପଲିସ୍ ହେବ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଟ୍ରିପଲ୍ ମୋଲ୍ଡିଂର ରେଟ୍ ବର୍ତ୍ତମାନ ଆମେ ରହୁଛୁ 35 ଟଙ୍କା ପର୍ ରନିଂ ଫିଟ୍ ଏବଂ ଫିଟିଂ ଚାର୍ଜ, ଆପଣଙ୍କୁ ଯେଉଁ ଲଗେଇବା ପାଇଁ ଖର୍ଚ୍ଚ, ଏଇଟା ହେଉଛି ଆପଣଙ୍କୁ 35 ଟଙ୍କା ପର୍ ସ୍କୋୟାର ଫିଟ୍ ଆସିବ। ଏ 30 ଟଙ୍କା ପର୍ ରନିଂ ଫିଟ୍ ଏବଂ ଆପଣଙ୍କର ଫିଟିଂ ଚାର୍ଜ ରହିବ 35 ଟଙ୍କା ପର୍ ସ୍କୋୟାର ଫିଟ୍। ସିଡ଼ିର ମାପ କେମିତି ହୁଏ? ସିଡ଼ି ଆପଣଙ୍କର ଯାହା ବି ମାପ ହେବ, ଲ୍ୟାଣ୍ଡିଂ କି ଛାଡ଼ିକି ସବୁ ରନିଂ ଫୁଟ୍ରେ ହେବ। ରାଇଜର୍ ଯେଉଁଟା, ସେ ବି ରନିଂ ଫୁଟ୍ରେ, ସେ 6 ଇଞ୍ଚ ରହିଥାଉ କିମ୍ବା 7 ଇଞ୍ଚ ରହିଥାଉ, ସେଇଟା ରନିଂ ଫୁଟ୍ରେ ମାପ ହେବ। ଷ୍ଟେପ୍ ମଧ୍ୟ ସେଇ ରନିଂ ଫୁଟ୍ରେ ମାପ ଆସିବ। ସାଇଡ଼୍ରେ ଯେଉଁ ବର୍ଡ଼ର୍ ଲାଗିବ, ସେଇ ମଧ୍ୟ ସେଇ ରନିଂ ଫୁଟ୍ରେ ମାପ କରାଯିବ। କେବଳ ଆପଣଙ୍କର ଲ୍ୟାଣ୍ଡିଂ ଏରିଆ ଯେଉଁ ରହିବ, ସେଗୁଟା ସ୍କୋୟାର ଫୁଟ୍ରେ ମାପ ହେବ। ଦେଖନ୍ତୁ, ବର୍ତ୍ତମାନ ଇଏ ପଲିସ୍ ହେଇ ରେଡ଼ି ହେଇଗଲା। ଏଇଭଳି ଭାବରେ ଆମେ ସବୁ ଷ୍ଟେୟାର କେସ୍କୁ, ପାହାଚକୁ ମୋଲ୍ଡିଂ କରିନେଲୁ। ବର୍ତ୍ତମାନ ଆମେ ଏହାର ଫିଟିଂ ପ୍ରୋସେସ୍ ଆରମ୍ଭ କଲୁ। ଦେଖନ୍ତୁ, ବର୍ତ୍ତମାନ ମାଲ ରେଡ଼ି ହେଇଯାଇଛି। ଏଠି ଆମେ ଫିଟିଂ କରିବା ଷ୍ଟାର୍ଟ କଲୁ। ସବୁ ଦେଖେଇବା ସମ୍ଭବ ନୁହଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପୁରୁଣା ଘର, ନୂଆ ଘର ନୁହେଁ। ତେଣୁ ଆମକୁ ଟିକେ ଅସୁବିଧା ହେଉଛି କାମ କରିବା ପାଇଁ, କାରଣ ଏସିରେ ବହୁତ ମାନେ ଫଲ୍ଟ ଅଛି, ଯେଉଁଟାକି ଆମେ ଟାଇଲ୍ସ, ଇଏ ଇଏ ମାର୍ବଲ ସାହାଯ୍ୟରେ ଏଇଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ। ଏଥିରେ ଆକ୍ଚୁଆଲି ଯେତିକି ଷ୍ଟେପ୍ ଅଛି, ଆମ ଆଉ ଗୋଟିଏ ଷ୍ଟେପ୍ ଆମକୁ ଆ ଦେହରେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ନହେଲେ ପାହାଚ ବହୁତ ବଡ଼ ବଡ଼ ହେଇଥିଲା, ଯେଉଁଟାକି ଚଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଆମେ ଯେଉଁଟା କରିବୁ, ଏଇଟା ପୁରା ପରଫେକ୍ଟ 6 ଇଞ୍ଚର ରହିବ। ପ୍ରତି ପାହାଚର ଗୋଟିଏ ମାପ ରହିବ 6 ଇଞ୍ଚ। ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖାଉଛି ଆମେ ଲଗେଇବାର ପ୍ରୋସେସ୍। ଭିଡ଼ିଓକୁ ମୁଁ ଫାଷ୍ଟ ଫରୱାର୍ଡ଼ କରିଛି। ଗୋଟେ କଥା ଏଠି ଆପଣଙ୍କୁ କହି ରଖିବି, ପାହାଚରେ ବହୁତ ମିସ୍ତ୍ରୀ କ'ଣ କରନ୍ତି, ସ୍ଲୋପ୍ ଦେଇଦିଅନ୍ତି ଆଗକୁ, ଯେଉଁଟାକି ମାନେ ଆପଣଙ୍କର ଗୋଡ଼ ଖସିବାର ଚାନ୍ସ ବହୁତ ଥାଏ। ମୁଁ କହିବି, ଆପଣ ଜିରୋ ଲେବୁଲ୍ରେ ଲଗାନ୍ତୁ। ସ୍ଲୋପ୍ ଦେବାର କୌଣସି ଆବଶ୍ୟକତା ନାହିଁ। ଦରକାର ପଡ଼ିଲେ ଆପଣ ରାଇଜର୍ ଆଡ଼କୁ ଟିକେ ସ୍ଲୋପ୍ ଦେଲେ ବି ଚଳିବ ଆପଣଙ୍କୁ, କିନ୍ତୁ ଆପଣ ସାମ୍ନା ପଟକୁ ସ୍ଲୋପ୍ ଦିଅନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର ପାଣି କିମ୍ବା କିଛି ଜିନିଷ ପଡ଼ିଲେ ଜଲ୍ଦି ଗୋଡ଼ ଖସିବ। ତେଣୁ ସାମ୍ନାକୁ ସ୍ଲୋପ୍ ଦିଅନ୍ତୁ ନାହିଁ, ଆପଣ ଜିରୋ ଲେବୁଲ୍ରେ ହିଁ ଲଗାନ୍ତୁ। କାରଣ ଏଠିରେ ତ ପାଣି ଢଳା ହେଉନି, ପୋଛା ହେବ। ତେଣୁ ଚଢ଼ିବା ପାଇଁ, ଲୋକ ଚାଲିବା ପାଇଁ ସୁବିଧା ହେବ। କିନ୍ତୁ ମାର୍ବଲ ପଲିସ୍ ହେଇଗଲେ ବହୁତ ଚିକଣ ହେଇଯାଏ, ଯାହାଦ୍ୱାରା କି ଗୋଡ଼ ଖସିବାର ଚାନ୍ସ ଥାଏ। ତେଣୁ ଆପଣ ସ୍ଲୋପ୍ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଘର କାମ ହେଉଛି, ଜିରୋ ଲେବୁଲ୍ରେ ହିଁ ଆପଣ ଲଗାନ୍ତୁ କିମ୍ବା ପଛ ପଟକୁ ଟିକେ ସ୍ଲୋପ୍ ଦିଅନ୍ତୁ, ଆଗ ପଟକୁ ବିଲକୁଲ ବି ସ୍ଲୋପ୍ ଦିଅନ୍ତୁ ନାହିଁ। ଯଦି ମୁଁ ଦେଖିଛି, ଅନେକ ଜାଗାରେ ମିସ୍ତ୍ରୀ ବହୁତ ସ୍ଲୋପ୍ ଦେଇ ଦେଇଛନ୍ତି। ଗୋଟେ ଲୋକ ତାପରେ ଯଦି ଠିଆ ହେବ, ତାକୁ ପଡ଼ିଗଲା ଭଳିଆ ଲାଗିବ। ଏଠି ଦେଖନ୍ତୁ, ଆମେ ଯେଉଁ ତିନି ସାଇଡ଼୍ରେ ଗ୍ୟାପ୍ ଦେଉଛୁ, ଆମେ ତାର ପାଇଁ ଗୋଟେ ଫର୍ମା ବନେଇଛୁ, ଯେଉଁଟାକି ସବୁଆଡ଼େ ସମାନ ମାପ ରହିବ। ସାଥିରେ ଆମେ ଦେଖୁଛୁ, ଯେମିତିକି ମୁଁ କହିଲି, ଲେବୁଲ୍ ପୁରା ଏକଦମ ଜିରୋ କରିଦେଉଛୁ ଆମେ, ସ୍ଲୋପ୍ ବିଲକୁଲ ବି ଦେଉନୁ ଆମେ। ଦେଖନ୍ତୁ, ବର୍ତ୍ତମାନ ଇଏ ରେଡ଼ି ହେଇଗଲା। ରେଟ୍ ବିଷୟରେ ଆପଣଙ୍କୁ କହିଲି। ହ୍ୱାଇଟ୍ ମାର୍ବଲ ଆପଣଙ୍କୁ ରେଟ୍ କହିଲି। ବ୍ଲାକ୍ ଗ୍ରାନାଇଟ୍ କିମ୍ବା ଗ୍ରୀନ୍ ମାର୍ବଲ ଆପଣ ୟୁଜ୍ କରିପାରିବେ ରାଇଜରରେ। ବ୍ଲାକ୍ ଗ୍ରାନାଇଟ୍ର ପ୍ରାଇସ୍ ରହିଛି 120 ଟଙ୍କା per square fit. Fitting charge କଥା ଆପଣଙ୍କୁ କହିଲି। ସାଇଡ଼୍ରେ ଆମେ ଯେଉଁ ଟାଇଲ୍ସ ଲଗେଇଛୁ, ସେଇଟା ହେଉଛି 25 ଟଙ୍କା ପର୍